ଜଙ୍ଗଲିଆ ରାସ୍ତା। ଚୈତୁ ନାମରେ ଏକ ଛୋଟ ପିଲାଟିଏ ଗୁଣୁ ଗୁଣୁ ହେଇ ଚାଲି ଚାଲି ଯାଉଥାଏ। ହଠାତ୍ ସେଠାରେ ଏକ ଭୂତ ବାହାରି ଚୈତୁକୁ ଅଟକାଇଲା। ତାପରେ କଣ ହେଲା ଆଗକୁ ଦେଖନ୍ତୁ। ହଇରେ ଟୋକା, କୁଆଡ଼େ ଯାଉଛୁ? ମୁଁ ଯଦି ଡରିଯିବି ଭୂତ ମୋତେ ନିଶ୍ଚୟ ହଇରାଣ କରିବ, କିନ୍ତୁ ମୁଁ ଡରେବି ନାହିଁ। ମୁଁ ସ୍କୁଲରେ ପଢ଼ିଛି, ମୁଁ ପ୍ରଥମ ଶ୍ରେଣୀ ପଢ଼ିଛି। ତୁ କିଏ ବେ ମୋତେ ପଚାରିବୁ ମୁଁ କୁଆଡ଼େ ଯାଉଛି? ମୁଁ କିଏ? I am great ଭୂତ of this jungle. ତୁ ଯଦି ଗେଟ୍ ଭୂତ, ଯାଉନୁ କାହାର ଦୁଆର ଜଗିବୁ? ଗେଟ୍ ଭୂତ ନୁହଁ ବେ, ଗ୍ରେଟ୍ ଭୂତ। ଓକେ ତ ମୁଁ କଣ କରିବି? ତୁ କିଛି କରିବୁନି, ଯାହା କରିବି ମୁଁ କରିବି। ମାନେ ମୁଁ ତୋତେ ଖାଇବି। ଆବେ କଣ ଭାବୁଛୁ ବେ, ମୁଁ କଣ ଚିକେନ ଲେଗ ପିସ୍ ଯେ ମୋତେ ଖାଇଯିବୁ? ହଁ, ମୋ ପାଇଁ ସବୁ ମଣିଷ ମାନେ ହେଉଛନ୍ତି ଚିକେନ ଲେଗ ପିସ୍। ତାହେଲେ ଯାଉନୁ ତୋ ବୋଉକୁ ଖାଇବୁ। ବୋଉକୁ ମୁଁ ମରିବା ପରଠୁ ଦେଖିନି। ଏଇରେ ଭୂତ ଇମୋସନାଲ ହେଇଗଲାନି। ତାକୁ ଡାହାଲେ ନିତକୁ ତୁ ଖୋଜିଦେବି। ଆରେ ଭୂତ ଭାଇ, ଯାଉନ ତମ ଘରକୁ ଯିବା। ତମ ମା ତମ ବାଟକୁ ଚାହିଁ ବସିଦେବେ। ଏଇ ଜଙ୍ଗଲଟାରେ କଣ ଘୁରି ବୁଲୁଛ? ଠିକ୍ କଥାଟା କହିଲୁ ରେ। ମୁଁ ଯାଉଛି ମୋ ମାଆକୁ ଦେଖିକି ଆସିବି। ମୁଁ ତୋତେ ଏଠି ଖାଲି ଠାରେ ହଇରାଣ କରୁଛି। ତୁ ବି ଯା, ତୋ ମା ବି ତୋ ବାଟକୁ ଚାହିଁ ବସିଥିବ। ଓହୋ, ଯାଉ ମଣିଷ ବଞ୍ଚିଗଲା। ମୁଁ ଏଠୁ ଜଲ୍ଦି ପଳାଏ, ନହେଲେ ତାର ମୁଡ୍ ଚେଞ୍ଜ ହେବାକୁ କଣ ନା କଣ କରିକି ପକେଇବ।